ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁ, ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ, ଦେଶର ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ। ଜନ୍ମ 20 ଜୁନ୍ 1958। ଜନ୍ମସ୍ଥାନ ମୟୂରଭଞ୍ଜର ବାଦାମ ପାହାଡ଼ ଥାନାରେ ଥିବା ଉପରବେଡ଼ା ଗାଁ, ବର୍ତ୍ତମାନର ଠିକଣା ମୟୂରଭଞ୍ଜ ରାଇରଙ୍ଗପୁର ବାଇଦାପୋଷି। ବାପା ବିରଞ୍ଚି ନାରାୟଣ ଟୁଟୁ, ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁ। ପ୍ରସିଦ୍ଧ ଆମେରିକାନ୍ ଲେଖକ ଜନ୍ ଫ୍ରାଙ୍କଲିନ୍ ଲେଖିଥିଲେ, ସରଳତା ଚରମରେ ପହଞ୍ଚିବା ପରେ ତାହା ଶିଷ୍ଟତାରେ ପରିଣତ ହୋଇଥାଏ। ଏହି ଉକ୍ତିଟି 100% ଫିଟ୍ ହେଉଛି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନିକଟରେ। ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ଅଷ୍ଟମ ରାଜ୍ୟପାଳ ହୋଇଥିଲେ। ସେ 18 ମେ 2015 ପଦଭାର ସମ୍ଭାଳିଥିଲେ। ସୌମ୍ୟ, ସରଳ ଓ ନିଶ୍ଚଳ ସ୍ୱଭାବର ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ହେବାର ଗୌରବ ପାଇଥିଲେ। 6 ଜୁଲାଇ 2021 ପର୍ଯ୍ୟନ୍ତ ସେ ରାଜ୍ୟପାଳ ଭାବେ ଦାୟିତ୍ୱ ନେଇ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ବାଦାମ ପାହାଡ଼ର ଦୁର୍ଗମ ଇଲାକାର ଉପରପେଡ଼ା ଗାଁର ଏକ ସାନ୍ତାଳୀ ପରିବାରରେ ତାଙ୍କର ଜନ୍ମ। ଆଦିବାସୀ ଝିଅ ଭାବରେ ତାଙ୍କ ଜୀବନ କେତେ ସଂଘର୍ଷମୟ ହୋଇଥିବ ଭାବି ଦେଖନ୍ତୁ। ପିଲାବେଳ ଅଭାବରେ ବିତିଥିଲା, ଯୁବତୀ ଅବସ୍ଥାରେ ବାହାଘର ହେଲା, 2 ପୁତ୍ର ସନ୍ତାନର ମା ବି ହେଲେ, କିନ୍ତୁ କାଳଚକ୍ର ତାଙ୍କ ଖୁସିକୁ ବେଶି ସମୟ ରହିବାକୁ ଦେଲାନି। ସ୍ୱାମୀ ଓ 2 ଏବେ ଆରପାରିରେ, ହସ ହସ ମୁହଁ ପଛରେ ରହିଥିବା କଷ୍ଟ ବୁଝିବା ଏତେ ସହଜ ନୁହେଁ। କିନ୍ତୁ ସାହସୀ ଦ୍ରୌପଦୀ ବିଚଳିତ ହୋଇନଥିଲେ, ନିଜ କର୍ତ୍ତବ୍ୟ ଓ କର୍ମପଥରେ ଅଟଳ ରହିଥିଲେ। ନିରନ୍ତର ସଂଘର୍ଷ ଓ ନିରନ୍ତର ସକ୍ରିୟତା ଦ୍ରୌପଦୀ ମୁର୍ମୁଙ୍କ ଜୀବନର ମୂଳମନ୍ତ୍ର। ପାରିବାରିକ ଗତିରୋଧ ସତ୍ତ୍ୱେ ନିଜ ରାଜନୈତିକ ଓ ସାମାଜିକ ଜୀବନରେ ଲଗାତାର ସେ ସକ୍ରିୟ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ସମର୍ପିତ ଓ ଅନୁଶାସିତ କାର୍ଯ୍ୟକର୍ତ୍ତା ଭାବରେ ମୁର୍ମୁଙ୍କୁ ଦଳ ଯେବେ ଯାହା ଦାୟିତ୍ୱ ଦେଇଛି, ସେ ତାକୁ ପୂରଣ କରିବାକୁ ନିଜର 100% ଦେଇଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇ ରାଇରଙ୍ଗପୁର ବିଧାୟକ ଭାବରେ 2000 ଜବରଦସ୍ତ ବିଜୟ ସହ ନିର୍ବାଚିତ ହୋଇଥିଲେ। 22 ଫେବୃଆରୀରେ ହୋଇଥିବା ନିର୍ବାଚନରେ ମୋଟ 73,549 ଭୋଟ୍ରୁ ତାଙ୍କ ସପକ୍ଷରେ ଥିଲା 25,110 ଭୋଟ୍, ଯାହାକି 34.14% ଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଲକ୍ଷ୍ମଣ ମାଝୀଙ୍କୁ 4,568 ଅନ୍ତରରେ ହରାଇଥିଲେ। ବିଜେପି ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହି ଆସନ ପୂର୍ବରୁ ବିଜେପି କେବେ ବିଜୟ ହୋଇନଥିଲା। ବର୍ଷ 2004 ବିଧାନସଭା ନିର୍ବାଚନରେ ପୁଣି ଥରେ ବିଜୟୀ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ଏଥର ଜିତିବାର ବ୍ୟବଧାନ ଥିଲା 29,295। ଓଡ଼ିଶାରେ 6 ମାର୍ଚ୍ଚ 2000 6 ଅଗଷ୍ଟ 2002 ପର୍ଯ୍ୟନ୍ତ ତାଙ୍କ କାନ୍ଧରେ ଥିଲା ବାଣିଜ୍ୟ ଓ ପରିବହନ ବିଭାଗ। ସେହିପରି 6 ଅଗଷ୍ଟ 2002 16 ମେ 2004 ଯାଏ ମତ୍ସ୍ୟ ଓ ପଶୁପାଳନ ବିଭାଗର ମନ୍ତ୍ରୀ ରହିଥିଲେ। ଅନ୍ୟ ଦାୟିତ୍ୱ ମଧ୍ୟରେ 1997 ରାଇରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ। ବିଜେପିର ବିଭିନ୍ନ ଦାୟିତ୍ୱ ନେଇ ସେ ଦଳକୁ ସଂଗଠିତ ଓ ମଜବୁତ କରିବାରେ ସଫଳ ହୋଇଥିଲେ। ଜନଜାତି ସମୁଦାୟକୁ ନେଇ ଦଳର ଉଦ୍ଦେଶ୍ୟକୁ ସଫଳ କରିବାରେ ସେ ସଫଳ ହୋଇଥିଲେ। 2002-2009 ଯାଏ ପୂର୍ବ ମୟୂରଭଞ୍ଜର ଜିଲ୍ଲା ଅଧ୍ୟକ୍ଷ, 2009-10 ଏପ୍ରିଲ 2013-2015 ପର୍ଯ୍ୟନ୍ତ ସେ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ନେତୃତ୍ୱ ନେଇଥିଲେ। 2006-2009 ପର୍ଯ୍ୟନ୍ତ ବିଜେପିର ଅନୁସୂଚିତ ଜନଜାତି ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ରହିଥିଲେ। 2002-2009 ଯାଏ ଏବଂ 2013-2015 ଯାଏ ବିଜେପିର ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ ଦ୍ରୌପଦୀ। 1978-1979 ମଧ୍ୟରେ ଭୁବନେଶ୍ୱର ରମାଦେବୀ ମହିଳା କଲେଜରେ ସେ ପାଠ ପଢ଼ୁଥିଲେ ଏବଂ କଳାରେ ସ୍ନାତକୋତ୍ତର ପାସ୍ କରିଥିଲେ। ଏହା ସହ ସେ ରାଇରଙ୍ଗପୁରର ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ଓ ରିସର୍ଚ୍ଚରେ ସହାୟକ ଶିକ୍ଷକ ଭାବେ କାମ କରିଥିଲେ। କ୍ୟାରିୟର କରିବା ଏବଂ ପେଟ ପୋଷିବାର ଲଢ଼େଇ ଭିତରେ ଚାକିରି ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ଓଡ଼ିଶା ସରକାରଙ୍କ ଜଳସେଚନ ଓ ଶକ୍ତି ବିଭାଗରେ କନିଷ୍ଠ ସହାୟକ ଭାବରେ କାମ କରିଛନ୍ତି ଦ୍ରୌପଦୀ। ସହାୟକ ଶିକ୍ଷକଠୁ କୁଳାଧିପତି ପର୍ଯ୍ୟନ୍ତ ଯାତ୍ରାର କାହାଣୀ ପ୍ରତ୍ୟେକଟି ମହିଳା ଓ ଯୁବାଙ୍କ ପାଇଁ ପ୍ରେରଣାର ଉତ୍ସ। କେବଳ ଏଥିପାଇଁ ନୁହେଁ କି ଝାଡ଼ଖଣ୍ଡର ପ୍ରଥମ ଜନଜାତୀୟ ମହିଳା ରାଜ୍ୟପାଳ ଥିଲେ, ସେଥିପାଇଁ ନୁହେଁ, ଏହା ସହ ସେ ଜଣେ କୁଶଳୀ ସଂଗଠନକର୍ତ୍ତା ଓ ସଫଳ ରାଜନୀତି ବିଶେଷଜ୍ଞ ରହିସାରିଛନ୍ତି। ବରଂ ରାଜ୍ୟପାଳ ପଦରେ ଥାଇବି ସେ କେତେ ସରଳ, ଶାନ୍ତ ଓ ସୌମ୍ୟର ପ୍ରତିମୂର୍ତ୍ତି ହୋଇ ରହିଛନ୍ତି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
सम्मान और पुरस्कार कथा जदि देखिबा 2019 रे रमादेवी विश्वविद्यालयर प्रथम दीक्षांत समारोह रे तांको दिया जायतिला डॉक्टरेट। वर्ष 2007 रे विधानसभा रे श्रेष्ठ विधायक भाव रे मिलिथिला नीलकंठ अवार्ड। यहा सह एभले अनेक पुरस्कार तांकर सफल और संघर्षमय जीवन रो गोटिए गोटिए साखी। ब्यूरो रिपोर्ट, अर्गस न्यूज़।